ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ରିପ୍ଟୋରେ। ଆଜି ଆମେ ସମସ୍ତେ ଏପରି ଏକ ଆପ୍ ବିଷୟରେ କଥା ହେବା, ଯାହା ଆପଣଙ୍କୁ ଘରେ ବସି ଟଙ୍କା ରୋଜଗାର କରିବାର ସୁଯୋଗ ଦେଇପାରିବ। ଏଥି ନିମନ୍ତେ ଆପଣଙ୍କୁ ଏକ ଟଙ୍କା ବିନିଯୋଗ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏସବୁକୁ ବୁଝିବା ପୂର୍ବରୁ ଯଦି ଆପଣଙ୍କୁ ବିଟକଏନ୍ ବିଷୟରେ କିଛି ବି ଜଣାଅଛି, ତେବେ ଏହାକୁ ଆପଣଙ୍କୁ ବୁଝିବାରେ ସହଜ ହେବ। ମାତ୍ର ଏହା ମୋର ଦୃଢ଼ ବିଶ୍ୱାସ ଯେ ଆପଣ ସମସ୍ତଙ୍କୁ ବିଟକଏନ୍ ବିଷୟରେ ଅଳ୍ପ କିଛି ଜଣାଥିବ। ଯଦି ଜଣା ନାହିଁ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ବିଟକଏନ୍ କ'ଣ। ବିଟକଏନ୍ ଏକ ଡିଜିଟାଲ୍ କରେନ୍ସି, ଯାହାର ମୂଲ୍ୟ 2008ରେ 0 ଟଙ୍କା ଥିଲା। ମାତ୍ର ଏହା ସାମାନ୍ୟ ବଢ଼ିକରି 2010 ମସିହାରେ 5.5 ପଇସା ହୋଇଥିଲା। 2013 ମସିହାରେ ଏହାର ମୂଲ୍ୟ ସିଧାସଳଖ 87,000କୁ ବୃଦ୍ଧି ପାଇଥିଲା। 2019 ମସିହାରେ ଏହାକୁ ଦେଖିଲେ ବିଟକଏନ୍ର ମୂଲ୍ୟ 6,50,000 ହୋଇଥିଲା। ମାତ୍ର ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ଗୋଟେ ବିଟକଏନ୍ର ମୂଲ୍ୟ 24 ଲକ୍ଷରେ ପହଞ୍ଚି ପାରିଛି। ଆପଣମାନେ ବୁଝିପାରୁଛନ୍ତି ତ? ଗୋଟେ ବିଟକଏନ୍ର ମୂଲ୍ୟ 24 ଲକ୍ଷ। ଏଥିରୁ ଆପଣ ଭାବୁଥିବେ, ବିଟକଏନ୍ଟା ଆସିଲା କେଉଁଠୁ? ଏହାର ଉତ୍ତର ହେଉଛି ବିଟକଏନ୍ ମାଇନିଂ। ହଁ ଆଜ୍ଞା, ବିଟକଏନ୍କୁ ସରଳ ଭାଷାରେ କୁହାଗଲେ ବିଟକଏନ୍ ମାଇନିଂ କରିବା ଦ୍ୱାରା ବିଟକଏନ୍କୁ ଏକତ୍ରିତ କରିହେବ। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାକୁ ମାଇନିଂ କରିବା କିପରି? ଯେତେବେଳେ କରେନ୍ସି ଲଞ୍ଚ ହୋଇଥିଲା, ଲୋକଙ୍କୁ ଏହି ବିଟକଏନ୍ ବିଷୟରେ କିଛି ଜଣାନଥିଲା ଏବଂ ଯାହାକୁ ଜଣାଥିଲା, ସେଥିମଧ୍ୟରୁ ଅଧିକ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସମ୍ବଳର ଅଭାବ ଥିଲା, ଯେମିତିକି ଅଧିକ ରାମ୍ ଥିବା କମ୍ପ୍ୟୁଟର, ଗ୍ରାଫିକ୍ କାର୍ଡ଼, 24 ଘଣ୍ଟା ଇଣ୍ଟରନେଟ୍, ଯେଉଁଥିରେ ଲୋକଙ୍କୁ ଅଧିକ ଇଲେକ୍ଟ୍ରିସିଟି ଦେବାର ମଧ୍ୟ ହେଉଥିଲା, ଯାହାକି ସାଧାରଣ ଜନତା ନିମନ୍ତେ ମାଇନ୍ କରିବା ବହୁତ କଷ୍ଟକର ଥିଲା। ଏବଂ ଯାହା ପାଖେ ସମ୍ବଳ ଥିଲା, ସେଥିମଧ୍ୟରୁ ଅଧିକ ଲୋକ ମାଇନ୍ କଲେ ନାହିଁ, କାରଣ ତାଙ୍କୁ ଲାଗିଲା ଏକ ଫେକ୍, ବେକାର କଥା। ସେ ସମୟରେ ଆପଣ ଦିନକୁ 50ଟି ବିଟକଏନ୍ ଏକାଠି କରିପାରୁଥିଲେ। ଯାହାକୁ ଜଣାଥିଲା ଏବଂ ସମ୍ବଳର ଉପଲବ୍ଧି ମଧ୍ୟ ଥିଲା, ସେ ମାଇନ୍ କଲେ ନାହିଁ। ସେମାନେ ତ ଏବେ ଘରେ ବସି କାନ୍ଦୁଥିବେ ଏବଂ ଯେଉଁମାନେ ମାଇନ୍ କରିଥିଲେ, ସେମାନଙ୍କ ଲାଇଫ୍ ତ ଏକଦମ ଚେଞ୍ଜ, ଯାହାକି ଆପଣ ସମସ୍ତେ ଇମାଜିନ୍ କରିପାରୁଥିବେ। ଏବେ ଆସନ୍ତୁ ସେହିପରି ଏକ କ୍ରିପ୍ଟୋ କରେନ୍ସି ବିଷୟରେ କଥା ହେବ, ଯାହାର ନାମ ପାଇ, ପାଇ ନେଟୱାର୍କ, ଯାହାର ମୂଲ୍ୟ ବର୍ତ୍ତମାନ 0। ଏହି କରେନ୍ସିର ଲାଭ ଏହା ଯେ ଏଥି ନିମନ୍ତେ ବଡ଼ ବଡ଼ କମ୍ପ୍ୟୁଟର ବା ଗ୍ରାଫିକ୍ କାର୍ଡ଼ର ଦରକାର ନାହିଁ। କେବଳ ଆପଣମାନଙ୍କ ଫୋନ୍ ହିଁ ଯଥେଷ୍ଟ। ଆଜିକାଲି ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଆଭେଲେବଲ୍। ବାସ୍, ଆପଣ ଦିନକୁ ଥରେ ମାତ୍ର କ୍ଲିକ୍ କରିବାର ଅଛି, ଯାହାକି ଆପଣଙ୍କର ବହୁମୂଲ୍ୟ ସମୟ ମଧ୍ୟ ନଷ୍ଟ କରେ ନାହିଁ। ଏହାକୁ କରିବା ଦ୍ୱାରା ଆମର ଲାଭ କ'ଣ? ଯେମିତିକି ମୁଁ କହିଲି, ବିଟକଏନ୍ 2008ରେ ଲଞ୍ଚ ହୋଇଥିଲା। ଏହାର ମୂଲ୍ୟ ଥିଲା 0। କିନ୍ତୁ ବର୍ତ୍ତମାନ ଦେଖିଲେ ଏହା କେତେ ବଢ଼ିଯାଇଛି। ତେଣୁ ଏହା ଏକ ମଉକା, ଏହାକୁ ବିଲକୁଲ ହାତଛଡ଼ା କରନ୍ତୁ ନାହିଁ। ଏବେ ଆପଣ ଭାବୁଥିବେ, ଏହାକୁ କରିବା ଦ୍ୱାରା ଆମର ଲାଭ କ'ଣ, ଏହାର ଭ୍ୟାଲ୍ୟୁ କ'ଣ ହେବ? ବନ୍ଧୁଗଣ, ଦେଖନ୍ତୁ, ଆମେ ଜାଣିଲେ କାହାର ଭ୍ୟାଲ୍ୟୁ ନିର୍ଭର କରେ ତା'ର ଡିମାଣ୍ଡ ଉପରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆପଣ ଭଲରେ ବୁଝିପାରିବେ। ଗୋଟେ କମ୍ପାନୀ ପାଖରେ 10ଟି ପେନସିଲ୍ ଅଛି। ସେଠି 100 ଜଣ ଲୋକ ଅଛନ୍ତି। ସେ 100 ଜଣ ଲୋକଙ୍କୁ ଜଣା ନାହିଁ ପେନସିଲ୍ ଗୋଟେ କ'ଣ। କମ୍ପାନୀ କ'ଣ କଲା ଏଠି? 10ଟି ପେନସିଲ୍କୁ 100 ଜଣ ଲୋକଙ୍କ ମଧ୍ୟରେ 10ଟି ଲୋକଙ୍କୁ ଡାକିକି ତାଙ୍କୁ ଗୋଟେ ଗୋଟେ ପେନସିଲ୍ ଫ୍ରିରେ ଦେଇଦେଲା। ଏବେ ସେମାନେ ଯେତେବେଳେ ବ୍ୟବହାର କଲେ, ସେ ଜାଣିବାକୁ ପାଇଲେ ପେନସିଲ୍ ଗୋଟେ କାମ ଥିଲା ବାଲା ଜିନିଷ। ଏମିତି ଦେଖିକି 100 ଜଣ ଲୋକଙ୍କ ମଧ୍ୟରୁ ଆଉ ଅନେକ ଲୋକ ଆସିକି ମାଗିବାରେ ଲାଗିଲେ। ଏଠି କମ୍ପାନୀ କ'ଣ କଲା? କମ୍ପାନୀ ଦେଖିଲା ଏଠି ଲୋକ ଚାହିଦା ହେଲା, ମାନେ ପେନସିଲ୍ର ଚାହିଦା ବଢ଼ିଗଲା। ତେଣୁ କମ୍ପାନୀ ପେନସିଲ୍ ବଦଳରେ କିଛିଟା ଟଙ୍କା ଚାହିଁଲା। ତ ଏଠି କ'ଣ ହେଲା? ଡିମାଣ୍ଡ ବଢ଼ିଗଲା। କାହାର ନା ପେନସିଲ୍। ଦେଖନ୍ତୁ ବନ୍ଧୁଗଣ, ଯେଉଁ ପେନସିଲ୍କୁ ଫ୍ରିରେ ଦିଆଯାଉଥିଲା, ଏହାକୁ କେହି ଜାଣିନଥିଲେ, କେହି ବ୍ୟବହାର କରିନଥିଲେ, ଏବେ ସେ ପେନସିଲ୍ର ଇଏ କ'ଣ ଦେଖନ୍ତୁ। ବୁଝିପାରୁଛନ୍ତି ଆପଣ ବନ୍ଧୁଗଣ? ଇଏ ଯାହା ସେମ୍ ଟୁ ସେମ୍ ହିଁ ଡିଜିଟାଲ୍ କରେନ୍ସି। ପ୍ରଥମରୁ ଦେଉଛନ୍ତି, ଫ୍ରିରେ ଦେଉଛନ୍ତି। ଯେତେବେଳେ ଡିମାଣ୍ଡ ବଢ଼ିଯିବ, ସିଏ ଆପେ ଆପେ ବହୁତ କିଛି ଲାଭ ଦେବ ଆପଣଙ୍କୁ। ଆଶା କରୁଛି ଆପଣଙ୍କୁ ଏହାସବୁ ଏଇସବୁ ଆପଣ ବୁଝିପାରିଥିବେ। ମୁଁ ଏହା ନେକ୍ସଟ ଭିଡ଼ିଓରେ କେମିତି ଇନଷ୍ଟଲ୍ କରିବେ, କେମିତି ଓପନ୍ କରି କେମିତି କ'ଣ କରିବେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆମର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।